ଯେମିତି ଓଡ଼ିଶା ସରକାର ଅସୁସ୍ଥ ହୋଇଛି ବର୍ତ୍ତମାନ ସେ ଭୁବନେଶ୍ୱରବାସୀଙ୍କୁ ଅସୁସ୍ଥ କରିବା ଚିନ୍ତାରେ ଅଛନ୍ତି ଏଭଳି ଡମ୍ପୟାର୍ଡ଼ ଏବଂ ମୁଁ ତ ଦେଖିନଥିଲି ଏଠି ଏ ତ ଖଣ୍ଡଗିରି ପାହାଡ଼ଠୁ ଉଚ୍ଚା ହୋଇଗଲାଣି ଏବଂ ଡେଙ୍ଗୁରେ ଏତେ ଲୋକ ଆକ୍ରାନ୍ତ ହେବାର କାରଣ ମୁଁ ଖୋଜି ବୁଲୁଥିଲି ଯେ ଡେଙ୍ଗୁର କେତେ ଲୋକ ମୃତ୍ୟୁବରଣ କଲେ ତା'ର ମୁଖ୍ୟ କାରଣ ତ ଭୁବନେଶ୍ୱର ଅସ୍ୱାସ୍ଥ୍ୟକର ପରିବେଶ ପରିସ୍ଥିତି ଏବଂ ଲୋକଙ୍କୁ ଜୀବନ ଆମେ ଦେଇପାରିବାନି ଜୀବନ ନେବାର ଅଧିକାର ସରକାର କେଉଁଟା ହେଲା ଇଏ ଗୋଟେ ସାମାଜିକ ଅପରାଧ ସୋସିଆଲ କ୍ରାଇମ୍ ବୋଲି ମୁଁ କହିବାକୁ ଇଏ ସରକାର ଯେଉଁ ସାମାଜିକ ଅପରାଧ କରିଛନ୍ତି ସୋସିଆଲ କ୍ରାଇମ୍ କରିଛନ୍ତି ତାଙ୍କୁ ତ ଭୁବନେଶ୍ୱରବାସୀ କ'ଣ ଓଡ଼ିଶାର ଜନସାଧାରଣ କ୍ଷମା ଦେବା ଉଚିତ ଯେ ଯାହାର ଦାୟିତ୍ୱ ନାହିଁ ସରକାରଙ୍କ ଦାୟିତ୍ୱ ଲୋକମାନେ ଦିନରାତି ପରିଶ୍ରମ କରୁଛନ୍ତି ନିଜ ଜୀବନ ଜୀବିକା ପାଇଁ ଭୁବନେଶ୍ୱର ଆସୁଛନ୍ତି ଭୁବନେଶ୍ୱର ଭଳି ଗୋଟେ ଜାଗା ଯେଉଁଠି ଠୋପେ ପାଣି ଯଦି ମାନେ 10 ଘଣ୍ଟା ବର୍ଷା ହୁଏ ଗୋଟେ ଠୋପା ପାଣି 10 ମିନିଟ୍ ପରେ ମିଳେନି ମୋ ଛୋଟବେଳୁ କଲେଜ ବେଳୁ ମୁଁ ଦେଖିଆସିଛି ମୋର ଏବେ ପାଣି ଜମା ହେଉଛି ନିଷ୍କାସନ ହେଉନି ଡ୍ରେନେଜ୍ ନାହିଁ ବ୍ୟବସ୍ଥା ନାହିଁ ଇଏ ଗୋଟେ ଦିଗ ଏବଂ ଆଗାମୀ ଭୁବନେଶ୍ୱର ଆଗାମୀ 10-20-30-50 ବର୍ଷ ପରେ କ'ଣ ହେବ ତା ପାଇଁ ଦୂରଦୃଷ୍ଟି ନାହିଁ ଆଉ ତା ପାଇଁ ଚିନ୍ତା ନାହିଁ ଯୋଜନା ନାହିଁ ଏବଂ ଆଜି ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ କରିକି ଲୋକଙ୍କୁ ରୋଗାକ୍ରାନ୍ତ କରୁଛନ୍ତି ଲୋକ ଆଜି 100 ଲୋକ ମୃତ୍ୟୁବରଣ କଲେ 500 ଉର୍ଦ୍ଧ୍ୱ ଲୋକ ଡେଙ୍ଗୁରେ ମରିଛନ୍ତି ସରକାରଙ୍କ ନୈତିକ ସାହସ ନାହିଁ ଘୋଷଣା କରିବା ପାଇଁ କେତେ ଲୋକ ଡେଙ୍ଗୁରେ ମଲେ ପୁରା ଭୁବନେଶ୍ୱର ଡେଙ୍ଗୁରେ ସବୁ ଆତଙ୍କିତ ହୋଇପଡ଼ିଲେ ଭୁବନେଶ୍ୱରବାସୀ ଭୁବନେଶ୍ୱର ଲୋକ କଟକ ମେଡ଼ିକାଲରେ ଭର୍ତ୍ତି ହେଲେ ଯାଇ ଏବଂ ଏଠି ମେଡ଼ିକାଲ ଭରପୁର ହୋଇଗଲା ଏବଂ ଯେଉଁଭଳି ଭାବରେ ପ୍ଲେଟଲେଟ୍ଠୁ ଆରମ୍ଭ କରି ଯେଉଁଭଳି ଲୋକ ଡହଳ ବିକଳ ହେଉଥିଲେ ଭୁବନେଶ୍ୱରରେ ଏବଂ ଏ ଅଞ୍ଚଳ ଲୋକ ଯେଉଁ ଆଜି ଯେଉଁ ପରିବେଶ ପରିସ୍ଥିତି ଏଥିପାଇଁ ପଲ୍ୟୁସନ୍ କଣ୍ଟ୍ରୋଲର ଭୂମିକା କ'ଣ ଏଠିକାର ସ୍ୱାସ୍ଥ୍ୟ ବିଭାଗର ଭୂମିକା କ'ଣ ଏଠିକାର ଯେଉଁ 5-7ଟି ନୋଡାଲ ଡିପାର୍ଟମେଣ୍ଟ ତାଙ୍କର ଭୂମିକା କ'ଣ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗୋଟେ ଇରେସ୍ପନ୍ସିବୁଲ ଯିଏ ଗୋଟେ ଦାୟିତ୍ୱହୀନ ବ୍ୟବହାର ପ୍ରଦର୍ଶନ ଭୁବନେଶ୍ୱର କରୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ସରକାର ତ ନାହିଁ ନବୀନ ବାବୁ ତ ଦୃଶ୍ୟମାନ ହେଉନାହାନ୍ତି ତାଙ୍କ ମନ୍ତ୍ରୀଫନ୍ତ୍ରୀ ତ କେହି ନାହାନ୍ତି ଇଏ ସରକାରକୁ ଚଲାଉଛି କିଏ ଭଗବାନ ଭରସାରେ ସରକାର ଚାଲିଛି ଲୋକ ତ୍ରାହିତ୍ରେ ଡାକୁଛନ୍ତି ଭୁବନେଶ୍ୱରରେ ଇଏ ଅସ୍ୱାସ୍ଥ୍ୟକର ବାତାବରଣକୁ ବିଜେପି ତରଫରୁ 3 ଦିନ ହେଲା 28-29-30 ଆଜି 4ର୍ଥ ଦିନ ଏଠି ସତ୍ୟାଗ୍ରହ ହେଉଛି ତଥାପି ଏଙ୍କ ନିଦ ଭାଙ୍ଗୁନାହିଁ ଏମାନେ ଚିରା ନିଦ୍ରରେ ନିଦା ବିଷ୍ଣୁ ହେଇକି ଏଠି ଅଛନ୍ତି ମୁଁ ତ ଭାବୁଛି ଯେ ଶାସନ ଚଲାଇ ପାରୁନୁ ଶାସନ ଦାୟିତ୍ୱ ଛାଡ଼ିଦେବା ଉଚିତ ତୁମର ଯଦି ଶାସନ କରିବାର ଦକ୍ଷତା କ୍ଷମତା ନାହିଁ ତୁମେ ଲୋକଙ୍କୁ ଯଦି ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିପାରୁନୁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଆଜି ଗୋଟେ ପ୍ରାକୃତିକ 56% ଜଙ୍ଗଲ ଅଞ୍ଚଳ ଏଠି ଅଛି ଏଠି ପରିବେଶ ଅନୁକୂଳ ଅଛି ଏଠି ଜଳ ସମ୍ପଦ ସେକେଣ୍ଡାରୀ ଜଳ ସମ୍ପଦ ଅଛି ଏଠି ସବୁ ବ୍ୟବସ୍ଥା ସରକାର ଚାହିଁଲେ କରିପାରିବେ ଯେଉଁଠି କିଛି ନାହିଁ ସରକାର କରୁଛନ୍ତି ଏଠି ତୁମେ ପ୍ରୋସେସିଂ ୟୁନିଟ୍ ଲଗେଇ କେନ୍ଦ୍ର ସରକାର 1000-1000 କୋଟି ଟଙ୍କା ଦେଉଛନ୍ତି ଏଥିପାଇଁ ମ୍ୟୁନିସିପାଲିଟି ସ୍ମାର୍ଟ ସିଟି ନାଁରେ ପଇସା ଦେଉଛନ୍ତି ସ୍ୱଚ୍ଛ ଭାରତ ନାଁରେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଟଙ୍କା ଦେଉଛନ୍ତି ପ୍ରଧାନମନ୍ତ୍ରୀ ଗୋଟେ ରିଭଲ୍ୟୁସନ୍ ଆଣିଲେଣି 9.5 ବର୍ଷ ଭିତରେ ସ୍ୱଚ୍ଛ ଭାରତ ଯୋଜନାର ଯେଉଁଟା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ତାକୁ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଆଣିଲେଣି କିନ୍ତୁ ଏମାନେ 1% ଯେ ଶିଖନ୍ତେ 0.001 ଶିଖନ୍ତେ ଏମାନେ କେନ୍ଦ୍ର ସରକାରର ଅର୍ଥ ନେଇକି ଏଠି ବ୍ୟବସ୍ଥା ଭୁବନେଶ୍ୱର କରନ୍ତେ ଭୁବନେଶ୍ୱରଠୁ କେତେ ବଡ଼ ସହର ସେମାନେ ଆଜି ବନାରସ ଗଲେ ଆମେ ଚିହ୍ନିପାରୁନୁ ବନାରସ କେତେ ସ୍ୱଚ୍ଛ ସହର ଆଜି ଯେଉଁ ବନାରସକୁ ଯାଇକି ଫେରିବା ପାଇଁ ଇଚ୍ଛା ହେଉନଥିଲା ଆଜି ସାରା ଦେଶ ପରିଷ୍କାର ପରିଚ୍ଛନ୍ନ ହେଲାବେଳେ ଭୁବନେଶ୍ୱର ରାଜଧାନୀ ଆମକୁ ଲଜ୍ଜା ଲାଗୁଛି କହିବାକୁ ଏବଂ ଆଜି ମୁଁ ଧନ୍ୟବାଦ ଦେବି ଦିଲ୍ଲୀପ ମହାନ୍ତିଙ୍କ ନେତୃତ୍ୱରେ ଏବଂ ଭୁବନେଶ୍ୱର ଜିଲ୍ଲା ଏବଂ ଏଠିକା କାର୍ଯ୍ୟକର୍ତ୍ତା ଯେଭଳି ଭାବରେ କରୁଛନ୍ତି ମୁଁ ତ ବିଧାୟକ ଆମର ଅଛନ୍ତି ବେବି ଭାଇ ଲଳିତେନ୍ଦୁ ଭାଇ ଅଛନ୍ତି ଏ ବିଷୟକୁ ଦୃଢ଼ତାର ସହିତ ପ୍ରତିବାଦ ସମସ୍ତେ ମିଳିତ ଭାବରେ କରନ୍ତୁ ଆମେ ବିଜେପି ପୁରା ତାଙ୍କ ସାଙ୍ଗରେ ଅଛି ପୁରା ରାଜ୍ୟ କମିଟି ଅଛି ଇଏ ବିଷୟରେ ଗୋଟେ ଲଜିକାଲ ଏଣ୍ଡ ନହେଲା ପର୍ଯ୍ୟନ୍ତ ଲୋକଙ୍କ ସ୍ୱାସ୍ଥ୍ୟ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଶିକ୍ଷା ତ ନଷ୍ଟ ହୋଇଗଲା ସ୍ୱାସ୍ଥ୍ୟ ତ ନଷ୍ଟ ହୋଇଗଲା ପରିବେଶ ନଷ୍ଟ ହୋଇଗଲା ଏବଂ ଏ ଅଞ୍ଚଳରେ କେବଳ ଗୋଟିଏ 1 ପଏଣ୍ଟ ଏଙ୍କ ପାଖରେ ଏଜେଣ୍ଡା ଅଛି ଆମେ ଦୁର୍ନୀତି ପଇସା କମାଇବା ଛଡ଼ା ଆଉ କିଛି ଦୁର୍ନୀତି ଭ୍ରଷ୍ଟାଚାର ବ୍ୟଭିଚାର ଛଡ଼ା ଆଉ କିଛି ଏ ସରକାର ପୁଞ୍ଜି ନାହିଁ ଇଏ ସରକାରର ଅନ୍ୟ ଦିଗ ପ୍ରତି ଲକ୍ଷ୍ୟ ନାହିଁ ଏବଂ
ଯେମିତି ଚାଲୁଛି ଚାଲୁ, ଚଲତି କା ନାମ ଗାଡ଼ି ଗୋଟେ ସରକାର ଚାଲିଛି, ଚଲତି କା ନାମ ଗାଡ଼ି, ଏବଂ ଏ ସରକାର ଯେମିତି ହେଲେ ଚାଲିବ ଏବଂ ଏଥିରେ କାହାର ନଜର ନାହିଁ, ଏକୁ ଆମେ ଦୃଢ଼ ନିନ୍ଦା କରୁଛୁ। ମୁଁ ଦାବି କରୁଛି ଅବିଳମ୍ବେ ଭୁବନେଶ୍ୱରରେ ଇଏ ବ୍ୟବସ୍ଥାର ସ୍ଥାୟୀ ସମାଧାନ କରାଯିବ। ଯଦି ନ କରିବେ ଏମାନେ ଲଜିକାଲ୍ ଏଣ୍ଡପର୍ଯ୍ୟନ୍ତ ଆନ୍ଦୋଳନ କରିବେ ଏବଂ ତା ସାଙ୍ଗରେ ଭାରତୀୟ ଜନତା ପାର୍ଟି ରାଜ୍ୟ ପୁରା ତାଙ୍କ ପାଖରେ ଛିଡ଼ା ହେବ ଏବଂ ଏଭଳି ସାଧାରଣ ଲୋକଙ୍କ ଜୀବନ ସହିତ ଖେଳିବାକୁ ସୁଯୋଗ ଦିଆଯିବ ନାହିଁ। ରାଜ୍ୟ ସରକାର ଯାହା ଚାହିଁବେ କରିବେ, ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖେଳିବେ, ଜୀବନ ସହିତ ଖେଳିବେ, ଏଇଟାକୁ କରିବାକୁ କଦାପି ଦିଆଯିବ। ଏଭଳି ବିଷୟକୁ ନେଇକରି ନିର୍ବାଚିତ ପ୍ରତିନିଧିମାନେ ନିରବ ରହିବା, ଏ ତ ଭାରତବର୍ଷରେ ଉଦାହରଣ। ଆଉ ଖଣ୍ଡଗିରି, ଧଉଳିଗିରି, ଉଦୟଗିରି ପାହାଡ଼ ପରେ ଏ ବିଜୁ ଜନତା ଦଳର ଏ ଯେଉଁ ପାହାଡ଼ ତିଆରି ହେଇଛି, ଏ ବିଏମ୍ସି ଗିରି କୁହନ୍ତୁ ନହେଲେ ବିଜୁ ଜନତା ଦଳ ଗିରି କୁହନ୍ତୁ, ଇଏ ଗୋଟେ ଚତୁର୍ଥ ପାହାଡ଼ ଓଡ଼ିଶା ପର୍ଯ୍ୟଟନରେ ସାମିଲ କରାନ୍ତୁ ଏବଂ ଘୋଷଣା କରନ୍ତୁ କେଉଁ କେଉଁ ଅଞ୍ଚଳରେ ବାସ୍ତବିକ ଜଳବାୟୁ ପ୍ରଦୂଷିତ ହେଇଛି, ନିଶ୍ୱାସ ନେବା ଭଳି ଜାଗା ନାହିଁ, ଅସୁରକ୍ଷିତ। କମସେ କମ୍ ଛୋଟ ପିଲାମାନେ, ବୟସ୍କମାନେ ସେଥିରୁ ଜାଣିପାରିବେ ଯେ କେଉଁ ଅଞ୍ଚଳକୁ ଯିବେ ନାହିଁ, କେଉଁ ଅଞ୍ଚଳକୁ ଯିବେ। ଆଜ୍ଞା, ଏଠି ଭୁବନେଶ୍ୱର ସହର ଗନ୍ଧେଇଲାଣି, ଇଏ ଗାଡ଼ି ମଟର କିଣୁଛନ୍ତି ମୋଦି ସରକାରଙ୍କ ପଇସାରେ, ଇଏ ନିଷ୍ପତ୍ତି ନେଇପାରୁନାହାନ୍ତି କେଉଁ ସହର ଅଛି କହିଲେ ଭାରତବର୍ଷରେ କେଉଁ ସହରର ମଝିରେ, ଠିକ୍ ଖୋଜି ଖୋଜି ମାପ କରିକି ମଝି ଅଞ୍ଚଳରେ ସହର ଯାକର ଅଳିଆ ଗଦାନ୍ତି, ଇଏ ଅଲଗା ଜାଗାକୁ ନେଇକରି ଡମ୍ପିଂ କରିକିରି ତାକୁ ପ୍ରୋସେସିଂ କରିବାର କଥା। ନିଷ୍ପତ୍ତି କେତେ ସମୟ ଲାଗିବ? 15 ମାସରେ ଷ୍ଟାଡ଼ିୟମ୍ ହେଉଛି, 15 ମାସରେ ବିଜୁ ସେତୁ ହେଇଯାଉଛି, 15 ମାସରେ ଜିଲ୍ଲା ତିଆରି ହେଇଯାଉଛି, ଆଉ ଇଏ 15 ମାସରେ ହେଇପାରିବନି ଏଇଟା? ତେଣୁ 15 ମାସ ବାଲା କରନ୍ତୁ, ହାତକୁ ନିଅନ୍ତୁ, 15 ମାସ ଭିତରେ କରନ୍ତୁ କମସେ କମ୍। ଇଏ କଥା ତ ରାଜଧାନୀବାସୀଙ୍କୁ କିଏ ଜଣେ କୁହନ୍ତୁ, 15 ମାସ ହେବ କି 10 ମାସ ହେବ ଏଇଟା କିଏ ଜଣେ କୁହନ୍ତୁ, ଇଏ ନିନ୍ଦନୀୟ। ଇଏ ଲଢ଼େଇ ଆର୍ ପାର୍ ଲଢ଼େଇ ହେବ, ବିଏମ୍ସି ଦ୍ୱିପଦ ଆଗରେ ଇଏ ଯେଉଁ ଅଛନ୍ତି କମିଶନର, ଏ ଯେଉଁ ମେୟର, ଇଏ ଦ୍ୱିପଦ ଆଗରେ ଇଏ ତ ଅନାପ ସନାପ ଗପୁଛନ୍ତି, ଜାଣୁନାହାନ୍ତି କ'ଣ କହୁଛନ୍ତି, ଲୋକେ କେତେ ପୀଡ଼ିତ ହେଲେଣି ବୁଝୁନାହାନ୍ତି, ଲୋକଙ୍କ ଦୁଃଖ କଷ୍ଟ ବୁଝିବା ପାଇଁ ୟାଙ୍କର ନୈତିକ ସାହସ ବି ନାହିଁ, ନୈତିକ ଦାୟିତ୍ୱ ନେବା ପାଇଁ କିଏ ରାଜି ନୁହନ୍ତି, ଉତ୍ତର ଦାୟିତ୍ୱ ନାହିଁ। ଯେତେ ନିନ୍ଦା କଲେ ବି ବିଜୁ ଜନତା ଦଳର ବିଧାୟକ ଏମ୍ଏଲ୍ଙ୍କ ମେୟରଙ୍କ ପାଇଁ କମ୍ ହେବ। ଇଏ ସାଧାରଣ ଲୋକଙ୍କର ଜୀବନର ବିଷୟ ଯେତେବେଳେ ହେଇଛି, ଯେତେବେଳେ ଛୋଟ ପିଲା ବୟସ୍କମାନଙ୍କର ଜୀବନର ବିଷୟ ହେଇଛି, ସ୍ୱାସ୍ଥ୍ୟର ବିଷୟ ହେଇଛି, ଏଭଳି ଭାବରେ ଅଣଦେଖା କରିବା ଉଚିତ? କି ଅହଙ୍କାର ଇଏ! ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।